ରତନ ପଣ୍ଡା ବିଜେପି ଦଳର ବିଧାୟକ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ବା ତେଣୁ ଆଜି ଆମେ ଖଇରାର ଆମେ କହିବାକୁ ତ ଆଗେ ମାଟି ତାପରେ ପାର୍ଟି ତେଣୁ ଆମେ ଖଇରା ଗୋଟେ ହେଉଛି ବିରାଟ 37ଟା ପଞ୍ଚାୟତ ଏବଂ ବିରାଟ ମାର୍କେଟ ଚାରିଆଡ଼େ ସବୁ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଏଇଠି ଆମର ମାନେ ଶହ ଶହ ଦୋକାନୀ ଶହ ଶହ ଏଠି ଇଏ କ'ଣ ବିଜନେସମ୍ୟାନ୍ ଅଛନ୍ତି ଏବଂ ଏଠି ପାଖ ଆଖରେ ସବୁ ଗରିବ ଲୋକ ଅଛନ୍ତି। ଗୋଟେ NSC ହେଲେ ଆମେ ଡିମାଣ୍ଡ କରୁଛୁ ଶିମିଳିଆ କର, ଆମର ଆପତ୍ତି ନାହିଁ, କିନ୍ତୁ ଆମର ଖଇରା ବ୍ଲକଟା ଗୋଟେ ହେଉଛି ବିରାଟ ବ୍ଲକ, ଗୋଟେ ନିର୍ବାଚନ ମଣ୍ଡଳୀ ସହିତ ସମାନ। ଏଠି ହେଉଛି 37ଟା ପଞ୍ଚାୟତ, ସେଠି ହେଉଛି ଶିମିଳିଆର ହଉ, ଆମର ଆପତ୍ତି ନାହିଁ, ଶିମିଳିଆକୁ ଆମେ ବିରୋଧ କରିବାର ନାହିଁ, କିନ୍ତୁ ଆମର ପ୍ରଥମ ଦାବି ଖଇରା। ଆପଣମାନେ ଜାଣିଥିବେ ମୁଁ ଯେତେବେଳେ ବିଧାୟକ ଥିଲି ମନ୍ତ୍ରୀ ଥିଲି ସେତେବେଳେ ମୁଁ ବହୁବାର ଦାବି କରିଛି ଖଇରାଟାକୁ NSC କରାଯାଉ ଏବଂ ମୁଁ ବାଚସ୍ପତିଙ୍କ ତାର ଗ୍ୟାଲେରୀ ଯେଉଁ ଭିତରେ ଫ୍ରଣ୍ଟ ଗ୍ୟାଲେରୀରେ ମୁଁ ମଧ୍ୟ ତାଙ୍କ ସ୍ପୋଡ଼ିୟମ୍ ଇଏ ଭାଙ୍ଗିଛି, ତାଙ୍କ ମାଇକ୍ ଭାଙ୍ଗିଛି ଏବଂ ମୁଁ ଆମେ ସେଠି ବହୁବାର ମୁଁ ଦାବି କରିଛି, ଚାରିଆଡ଼େ ଇଏ କରିଛି, ସେ ଯେଉଁ ଆମର ଲେଖା ମଧ୍ୟ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଇଏ ଅଲ୍ ଇଣ୍ଡିଆ ଲେବୁଲକୁ ମଧ୍ୟ ଆମର ଯାଇଛି ଯେ କି ଖଇରାଟା NSC ଦରକାର, ଖଇରାଟା NSC ଆମର ଦାବି ଦରକାର। ଆମେ ଖଇରାଟାକୁ ଚାହୁଁଛୁ ଯେ NSC କରିବା ପାଇଁ, ତାରି ପ୍ରତିବାଦରେ କାହିଁକି ବିଧାୟକ ଏକୁ କଲେ ନାହିଁ, ଏକୁ ମୁଁ ସମ୍ପୂର୍ଣ୍ଣ ଦାୟୀ କରିବି, ବିଧାୟକଙ୍କୁ ସମ୍ପୂର୍ଣ୍ଣ ଦାବି କରିବି। ବିଧାୟକ ଜ୍ୟୋତି ପାଣିଗ୍ରାହୀ ତାଙ୍କର 15 ବର୍ଷ ହେଲା ବାପ ପୁଅ ଏଠି MLA ହେଇଛନ୍ତି, ଆମେ 15 ବର୍ଷ ହେଲା କ୍ଷମତାରେ ନାହୁଁ। ଆଉ 2004-09 ମୁଁ ଯେତେବେଳେ MLA ଥିଲି ଶେଷ ଥର ତହସିଲ କରିଥିଲି, ଦମକଳ କେନ୍ଦ୍ର କରିଥିଲି, ଆଉ ସେଠି ଆମର ଅନ୍ୟାନ୍ୟ ଅଫିସ୍ ସବରେଷ୍ଟର ଅଫିସ୍ ତାକୁ ମୁଁ କରିଥିଲି। ଆମର NSC ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ, ଆଜି ଗୋଟେ ହେଲା ବନ୍ଦ ବାନ୍ ଅନ୍ୟ ଦିନ ହେବ ଆନ୍ଦୋଳନ ବିକ୍ଷୋଭ। ନମସ୍କାର, ମୁଁ ଅଭିଲିପ୍ସା ସାହୁ ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ଏଇ ଯେଉଁ ରାସ୍ତାରେ ଆମେ ବସିଛୁ କେବଳ ଖଇରାକୁ ବାଦ କରାହେଇଛି NSCରୁ, NSCରୁ ବାଦ କରାହେଲା କ'ଣ ପାଇଁ? ଏଇଟା ଆଗରୁ ଆଗ ଟର୍ମରେ ମୁଁ ଥିଲି ଯେତେବେଳେ ଚେୟାରମ୍ୟାନ୍, ମୁଁ ରିଜୋଲ୍ୟୁସନ୍ ପାସ୍ କରିଥିଲି, ଆମର ସେତେବେଳେ ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ମୋର ଭଲ କୋଅର୍ଡିନେସନ୍ ଥିଲା, ତାଙ୍କ ନଲେଜ୍ରେ ବି ମୁଁ ଆଣିଥିଲି ଆଜ୍ଞା ଖଇରାକୁ NSC କରିବା ପାଇଁ। କିନ୍ତୁ ଶିମିଳିଆ ଆଜି NSC ହେଇଛି, ଯେଉଁଟାକି 22ଟା ପଞ୍ଚାୟତ, ମୁଁ ଖୁସି ସ୍ୱାଗତ କରୁଛି, କିନ୍ତୁ ଖଇରା ହେଉଛି 37ଟା GP, ହାଏଷ୍ଟ ବ୍ଲକ ମୋର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ବୋଗ୍ରାଇ ପରେ ଖଇରା, ତେଣୁ ଏକୁ କାହିଁ ବାଦ କରାହେଲା? ଏଠି ଏଇଟା ଗୋଟେ ରାଜନୀତିକରଣ ଏଠି ଇସ୍ୟୁ କରାହେଲା। ଆମର ଯେ ବିଧାୟକ ଅଛନ୍ତି ସିଏ କହୁଛନ୍ତି ଯେ ଇଏ ମୋର ବଡ଼ ପୁଅ, ଖଇରାକୁ ସବୁବେଳେ ପାଇଁ ବଡ଼ ପୁଅ ବୋଲି ଭାବନ୍ତି, ତାହେଲେ ବଡ଼ ପୁଅଟାକୁ କାହିଁକି ଅବହେଳା କଲେ? ଆଜ୍ଞା, ଆଜି NSC କଥା ମୁଁ କହୁନି, ମୋର ବ୍ଲକରେ ଯେତେବେଳେ ମୁଁ କୋର୍ଟ ବି ସୁଦ୍ଧା ଗୋଟେ କଲି, ଜନସାଧାରଣ ଯାଉଛନ୍ତି ସୋର ଆଉ ବାଲେଶ୍ୱର, ତେଣୁ ଏଇଠି ଗୋଟେ କୋର୍ଟ କଲି, ସେ କୋର୍ଟକୁ ଆଜ୍ଞା ସେ ବନ୍ଦ କରି ରଖିଛନ୍ତି। ଆପଣ ଦେଖନ୍ତୁ ମୋର ଯେଉଁ ରପେୟା ଅଛି, ଗର୍ସଙ୍ଗ ଅଛି, ବରଦା ଅଛି, ସେ ସ୍ଥାନୀୟ ଲୋକ, ଏଠି ବ୍ଲକ ତାଙ୍କର ଖଇରା, କିନ୍ତୁ ସେ ଯିବେ ଶିମିଳିଆ, ଏଇଟା କ'ଣ ନ୍ୟାୟ କି? କ'ଣ ପାଇଁ ପାତ୍ର ଅନ୍ତର କ'ଣ ପାଇଁ ଖଇରାକୁ ସବୁବେଳେ ପାଇଁ ବିଧାୟକ କରୁଛନ୍ତି? ଏଇଟା ଜାଣିକି ସେମିତି ମନୋଭାବ ତାଙ୍କର, କୌଣସି ସେ ଡେଭଲପମେଣ୍ଟ ଚାହାନ୍ତିନି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକରଣ, କେବଳ ସାହୁର, ଏଠି ଅଭିଲିପ୍ସା ସାହୁ ଚେୟାରମ୍ୟାନ୍, ଏଇଟା ହେଉଛି ତାଙ୍କର ମୋଟୋ।